ତାକୁ ବାହାର କରି ଝିକି କେମିତି ଆଣନ୍ତୁ ମୋ ପାଖକୁ। ତା ମା ମିଛରେ କହିଥିଲେ କି ବମ୍ବେରେ ଅଛି ମୋ ପୁଅ, ଆଉ ତାର ଯୋଉଠି ପ୍ରପର୍ଟି ଅଛି ସେ ସେଇଠି ଅଛି, ଏଇ ଟାଇପ୍ର ଆକ୍ଟିଂ କରିକି ଯୋଉ କହିଥିଲେ। ଦିନେଶ ଶ୍ରୀକାନ୍ତର ପ୍ରେମ ମାମଲାର ସମସ୍ୟାର ସମାଧାନର ବାଟ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରିପାରୁନାହିଁ। ଆଜକୁ 22 ଦିନ ମଧ୍ୟ ବିତିଗଲାନି, ପ୍ରେମିକଙ୍କ ଘର ଆଗରେ ପ୍ରେମିକାଙ୍କର ଅହବର ଧାରଣା ରହିଛି। ସେ ବର୍ଷା ହେଉ ଖରା ହେଉ ଲଗାତାର ଭାବରେ ସେ ଧାରଣାରେ ବସିଛନ୍ତି ଏବଂ ନିଜର ହକ୍ ମାଇ ବସିଛନ୍ତି। ସେ ଆଜି 22 ଦିନ ମଧ୍ୟ ବିତିଗଲାନି, ତଥା ମଧ୍ୟ ସମସ୍ୟାର ପନ୍ଥା ବାହାରିପାରୁନାହିଁ। ନା ଦିନେ ସାମ୍ନାକୁ ଆସୁଛନ୍ତି, ନା ତାଙ୍କ ପରିବାର ଲୋକ ମଧ୍ୟ ସାମ୍ନାକୁ ଆସୁଛନ୍ତି। କେବଳ ଗୋଟିଏ କଥା କହୁଛନ୍ତି ଯେ ମୁଁ ଏଠାରେ ବସିବି, ଆଉ ସମସ୍ୟାର ସମାଧାନ ପାଇବ, ଆଉ ନ୍ୟାୟ ମିଳିବ। କେମିତି ଦେଖୁଛନ୍ତି? ଦେଖନ୍ତୁ, ଆଜି ତ 22 ଦିନ ହେଇଗଲାଣି, କିଛି ତ ନ୍ୟାୟ ପାଉନି, ଫିର୍ ବି ସମସ୍ତଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ କରୁଛି କି କେମିତି ମୋତେ ନ୍ୟାୟ ମିଳିବ ବୋଲିକି। ମୁଁ ସମସ୍ତେ ବରହମପୁର ବାସିନ୍ଦା, ଓଡ଼ିଶା ବାସିନ୍ଦା, ଆଉ ପ୍ରମିଳା ମା, ଆଉ ଦୀପକ ପଟ୍ଟନାୟକ ସାର୍, ଆଉ ମିଡ଼ିଆ, ଆଉ ପବ୍ଲିକ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ମୋତେ କେମିତି ସାହାଯ୍ୟ କରନ୍ତୁ କି ମୁଁ ଆଗକୁ କେମିତି ନ୍ୟାୟ ପାଇବି ବୋଲିକି। ଆଉ ଯେହେତୁ ତୁମମାନେ ସମସ୍ତେ ଯେହେତୁ ଅଛନ୍ତି, ମୁଁ ବି ବହୁତ ଷ୍ଟ୍ରଙ୍ଗଲି କନଫିଡେନ୍ସଲି ଫିଲ୍ କରୁଛି କି ଆଜି ନଥିଲେ କାଲିକି ନିଶ୍ଚିତ ନ୍ୟାୟ ପାଇବି। ଆଉ ଯେତେ ପର୍ଯ୍ୟନ୍ତ ମୋତେ ଏଇ ଦିନେଶ ଆସୁନି, କାହିଁକି ତାକୁ ଡକା ଯାଉନି କ'ଣ ପାଇଁ? ସମସ୍ତେ ଯେଉଁ ପବ୍ଲିକ ଅଛନ୍ତି, ଯେଉଁ ଯେତେ ଜଣ ମୋ ପାଇଁ ସପୋର୍ଟ କରୁଛନ୍ତି, ପ୍ଲିଜ୍ ତାକୁ ବାହାର କରି ଝିକି କେମିତି ଆଣନ୍ତୁ ମୋ ପାଖକୁ, ଆଣିକି ମୋତେ ପ୍ଲିଜ୍ କେମିତି ନ୍ୟାୟ ଦିଅନ୍ତୁ। ଆପଣ ଦେଖୁଥିବେ କି ଅନେସେସରୀ ଯାଇକି ଯେଉଁ ସବ୍ କଲେକ୍ଟର ଅଫିସକୁ ପଳେଇ ଯାଉଛନ୍ତି, ସେଠି ଯାଇକି ଜାଣିଶୁଣିକି ଆକ୍ଟିଂ କରୁଛନ୍ତି କି ମୋତେ ମୋ ପ୍ରମିଳା ମାଆକୁ ହଟେଇବା ପାଇଁ। ତାଙ୍କେ ତ ପ୍ରମିଳା ମା ଗୋଟେ ସୋସିଆଲ ୱାର୍କର, ଆପଣ ସମସ୍ତେ ଜାଣିଥିବେ, ବରହମପୁର ଓଡ଼ିଶା ସମସ୍ତେ ଜାଣିଥିବେ କି ଗୋଟେ ସୋସିଆଲ ୱାର୍କର ପ୍ରମିଳା ମା, ଯେଉଁଟାକି ତାଙ୍କ ଘରେ ସମସ୍ତଙ୍କର ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ତାଙ୍କୁ କ'ଣ ବାୟା ଧରିଛି ନା କ'ଣ ଯେ ଖରା ବର୍ଷା କାକର ଏଠି ଆସିକି ତୁଚ୍ଛାରେ ଏଠି ଜଣଙ୍କୁ ସାହାଯ୍ୟ କରେ? ଯେହେତୁ ମୋର ମା ବାପା ନାହାନ୍ତି, ମା ଅଛନ୍ତି ବଟ୍ ବାପା ଭାଇ ଯିଏ ନାହାନ୍ତି, ପ୍ରମିଳା ମା ସେ ଜାଗାରେ ଆସିକି ମୋତେ ଗୋଟେ ସହଯୋଗର ହାତ ବଢ଼େଇଛନ୍ତି, କେମିତି ମୁଁ ଏଇ ବର୍ଷା ଏସବୁ ଜିନିଷରେ ଷ୍ଟ୍ରଙ୍ଗ ହେଇକି କେମିତି ମୁଁ ଫାଇଟ୍ କରିବି, କେମିତି ମୋତେ ନ୍ୟାୟ ମିଳିବ ବୋଲି ତାଙ୍କେ ମୋତେ ହେଲ୍ପ କରୁଛନ୍ତି। ଆଉ ଅନ୍ୟପଟେ ଆପଣ ଦେଖୁଥିବେ କି ଦୀପକ ପଟ୍ଟନାୟକ ସାର୍ ବି ମୋତେ ହେଲ୍ପ କରୁଛନ୍ତି। କ'ଣ କହିବେ ବର୍ତ୍ତମାନ? ତ ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଦିନେଶ ବର୍ତ୍ତମାନ ସାମ୍ନାକୁ ଆସୁନାହାନ୍ତି, ସମସ୍ୟାର ସମାଧାନର ବାଟ ବାହାରିବ ବୋଲି ବାରମ୍ବାର ଗଣମାଧ୍ୟମ ପ୍ରତିନିଧି ଆଗରେ କହୁଛନ୍ତି। ଦିନେଶ ପାଖକୁ ଆସିବ, ସମସ୍ୟାର ସମାଧାନର ବାଟ ଫିଟିବ ବୋଲି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସାମ୍ନାକୁ ଆସୁନାହାନ୍ତି। କିନ୍ତୁ ଆହୁରି ଗୋଟେ କଥା ଆସୁଛି ଯେ ଗତକାଲି ଯେଉଁଭଳି ଭାବରେ ସେ ଯାଇଥିଲେ, ଜନଶୁଣାଣି ରହିଥିଲା, ବ୍ରହ୍ମପୁର ସବ୍ କଲେକ୍ଟର ଅଫିସକୁ ଯାଇଛନ୍ତି, ସେ ଅଭିଯୋଗ ମଧ୍ୟ କରିଛନ୍ତି, ତାରି ଉପରେ କ'ଣ ମତ ରଖିବେ? ଦେଖନ୍ତୁ, ଆପଣ ଦେଖୁଥିବେ କି ଯେଉଁ ସବ୍ କଲେକ୍ଟର ଅଫିସକୁ ଯାଇଛନ୍ତି, ଯାଇକି ତ ଆପଣ ଦେଖୁଥିବେ ସମସ୍ତଙ୍କ ଉପରେ ଆଲିଗେସନ ଲଗେଇଛନ୍ତି। ଆପଣ ଦେଖୁଥିବେ ଫ୍ରିଲି ଯାଉଛନ୍ତି ଆସୁଛନ୍ତି, ତାପରେ ହାର୍ଟ ପେସେଣ୍ଟ ହେଲେ କହୁଛନ୍ତି କି ଭିତରେ ଦୁଃ ଦୁଃ କେମିତି ଗୀତ ଲଗାଉଛନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ଗୀତ ଜୋରଦାରରେ ଲଗେଇ ଶୁଣୁଛନ୍ତି, ନେକ୍ସଟ ସବୁ ଖାଉଛନ୍ତି ପିଉଛନ୍ତି ସବୁ କରୁଛନ୍ତି। ଆଉ ଆପଣ ଗୋଟେ ଆପଣ ମାଧ୍ୟମରେ ଚ୍ୟାନେଲର ଯେଉଁ ଅଛନ୍ତି ଓଡ଼ିଶା ଭାସ୍କର ଭୁବନେଶ୍ୱର ଯେଉଁ ଆସିଥିଲେ, ମୁଁ ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି, ବିକଜ୍ ମୋର ଆବସେନ୍ସରେ ଦେଖନ୍ତୁ ମୁଁ ଗୋଟେ ଶୌଚାଳୟକୁ ଯାଇଥିଲି, ସେଇ ଟାଇମ୍ରେ ଯେହେତୁ ତାଙ୍କର ମା ଯେଉଁ ଘୁଷେଇ ମା ଥିଲେ, ଆଉ ଯେଉଁ ତାଙ୍କ କ'ଣ ସେ ଶାଶୁ ଥିଲେ, ଆଉ ଯେଉଁ ମାନେ ଦିଅର ଥିଲେ, ସମସ୍ତେ ମିଶିକି କେମିତି ଫୋପାଡ଼ୁଛନ୍ତି, ସେ ଭିଜୁଆଲ ତ ଆପଣ ମାଧ୍ୟମରେ ଆପଣ ମାନେ ପ୍ରୁଫ ହେଇଯାଉଛି କି କେଉଁ ଟାଇପ୍ର ଏ ମାନେ ଆକ୍ଟିଂ କରୁଛନ୍ତି, ହାର୍ଟ ପେସେଣ୍ଟ କହୁଛନ୍ତି ଫୋପାଡ଼ୁଛନ୍ତି କେମିତି, ୱିଥଆଉଟ୍ ଗୋଟେ ଝିଅଟାକୁ କେମିତି ନିର୍ଯାତନା ଦେଉଛନ୍ତି। ଆପଣ ଏଇ ଆପଣଙ୍କ ମାଧ୍ୟମ ଆପଣ ଚ୍ୟାନେଲରେ ହିଁ ଆପଣ ସେ ଜିନିଷଟା ସୋ ଆଉଟ୍ କରୁଛନ୍ତି। ମୁଁ ତ ଖାଲି କହି ଚାଲିଥିଲି, ଦେଖନ୍ତୁ ଏମିତି କରୁଛନ୍ତି, ସେମିତି କରୁଛନ୍ତି, ଏମିତି ପ୍ରୋବ୍ଲେମ କରୁଛନ୍ତି, ବଟ୍ ଆପଣ ଯେଉଁ ଚ୍ୟାନେଲଟାରେ ଯେଉଁ ସୋ ଆଉଟ୍ ହେଇଛି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ତାକି ସମସ୍ତଙ୍କୁ ଜଣାପଡ଼ିଲା ଆଙ୍କର ମାନେ କେଉଁ ଟାଇପ୍ର ଆଙ୍କର କ୍ୟାରେକ୍ଟର, କେଉଁ ଟାଇପ୍ର ନିର୍ଯାତନା ମୋତେ ଦେଉଛନ୍ତି। ଆଉ ଗୋଟେ କଥା କହିବାକୁ ଚାହୁଁଛି, ଯେଉଁ ଦିନେଶ କେମିତି ଆସିବ ବୋଲି ଆପଣ ପଚାରୁଥିଲେ, ଦେଖନ୍ତୁ ଯେହେତୁ ସେ ତହସିଲ ଅଫିସକୁ ଯାଇଥିଲେ ବେଲ୍ ପାଇଁ 19 ତାରିଖ ଦିନ, ତାଙ୍କ ଘର ଲୋକ ଯାଇଥିଲେ, ତ ସେଦିନ ଯେଉଁ ମିଡ଼ିଆ ଝିଅଟା ଆସିଥିଲା, ସେ ଝିଅଟା ମାନେ ତାଙ୍କର ମା ସାଙ୍ଗେ କଥାବାର୍ତ୍ତା ହେଇଥିଲା, ଫୋନ୍ ନମ୍ବର ନେଇଥିଲା, ତା ମାଆକୁ ବି ପଚାରିଥିଲା ଆଉ ଦିନେଶ କେଉଁଠି, ତ ସେତେବେଳେ ତା ମା ମିଛରେ କହିଥିଲେ କି ବମ୍ବେରେ ଅଛି ମୋ ପୁଅ, ଆଉ ତାର ଯେଉଁଠି ପ୍ରପର୍ଟି ଅଛି ସେ ସେଇଠି ଅଛି, ଏଇ ଟାଇପ୍ର ଆକ୍ଟିଂ କରିକି ଯେଉଁ କହିଥିଲେ।
देन आपण देखिबे संध्या टाइम हैला किछि समय परे मो ससुर गले किछि समय परे से झियोटे कहला दीदी मते बहुत गरम फील होछि बहुत प्रॉब्लम लागछि आ मु ठीक फ्रेश अप हेके आसिबी तापर देखंतु से दिन रात्रि ही तें गोपालपुर बुलिया को जाउ छथि ए सब मस्ती करछथि नेक्स्ट रात्रि आसी डिस्टर्ब करछथि देन तांके तांके ही जानी चन तांके बाइट तांकु ही दे चन दिनेश को तो दिनेश कोन बॉम्बे रे थिला ना भुवनेश्वर रे थिला ना भंजनगर रे थिला जेतु से ब्रह्मपुर रे थिला से कोडी थिला से झियोटा तदंत करा जाओ सेठू जना पड़ो कि कोडी माने दिनेश थिला आ से ही कह पारियो से कहले से दिनेश आसी के एडी न्याय दे पारिबो समाधान कहीं कले आज की तो 22 दिन है मतलब टाइम अच्छे तुम जदि ता पु मान दिनेश जदि आसला आसिक स्त्री सिंदूर टी पिंधेदेव चूड़ी दी शा पिंधेद बापार परिचय देदेब ये मान तो शेष खेल है हाँ ये तो खेल सर से बापा माँ जाऊे का मतलब जो देखुले आपणम देखुली सब मान सबकलर जाते प्रमीला त्रिपाठी अजथार बस आमको डिस्टर्ब कर सका दस रु रात सतटा पर्यटन आज्ञा मुझे 4 घंटा 5 घंटा बस कि झीर सुविधा अस के निया पकई दौरान केत पोड़ दौरान केत टा चाचुचान केत बम पकई बोलते केत बंधुक मारदे बोलते सब षड़ सरीगला एबे कौन ना अधिकार आम पिलार आसूसी पखे आसला डिस्टर्ब करने आउ गोटे योजना चलो झीव को मैंने मत हटापी कि हटार ना जो माँ कौन प्रमीला त्रिपाठी ये जो बसी अजथार बस आम डिस्टर्ब कर बुढ़ा बुढ़ी बुढ़ा बुढ़ी पु बो ये नाती सब जावास पनीपरिया बेगे किणा आम भिड को रखीचु देखिए लाइन में जावास करें डिस्टर्ब करपर पुलिस प्रशासन ये देखुं आम कलु कौन सी ये गोटा को जो मिछ कथा कहकर आम को धमक उठेबापी व्यवस्था चलती कि मुझे केस दे आजा मुझे केस दे दीदा मोर है कौन कड़े जा कहीं तदंत होने कहीं सीसी कैमेरा फुटेज होसी कैमेरा फुटेज है सब असल कथा धरा पड़ब दीपिका आमर कौन कर सीसी कैमेरा 5टा लगी सीज करा जाऊा धरा पड़ब प्रमीला त्रिपाठी के गोड़ हाथ कर बाट उगाड़ी मारिदेपी मत योजना कल ठिया तो गोईटा हाणी दे तुटी चिपिया को आसल हेल्ला पछकुता देनी कि देवी मो दीपिका मानने गोटे तार पु एक बड़ा विशिका सन ता पु को न्याय न मिलला पर्यटन मुझे आसा करी मो झी को देखा चाह कर आसिक बसुवि उठुवि कि मत कि फरक पड़ोन कि मो झी को छाड़बी आए के जंत्रणा के प्रकार कहले मानने से उठार ना कि चंकिया ना देखो जहाँकि प्रतिक्रिया रखिंटर समाजसेवी प्रमीला त्रिपाठी प्रतिक्रिया रखिले वर्तमान सीसीटीवी जो जांच करे संपूर्ण रूपे तथ्य बाहर को आसो सामना को आसो कि आम गणमाध्यम सामना को ना से दिनेश आसुंच ना से पर सदस्य आसुच्चि दिनेश आसी था गणमाध्यम सम्मुख को बोध हुए समस्या समाधान पंथा बाहरी था जहाँ अनुमान करेक थर जोजोग करूँ दिनेश प्रतिक्रिया ना और माँ प्रतिक्रिया ना तथा आम पाइपु अनेक कथा आसुचे सीसीटीवी कैमरा को जांच करने बारंबार सहयोगी प्रमीला त्रिपाठी कहते ब्रह्मपुर कैमरा पर्सन प्रशांत प्रतिनिधि किरण कुमार मिश्र ओडिशा भास्कर सीबीएसई हो कि सीएचएसई प्लस टू साइंस हो कि कमर्स सब मेधावी छात्र छात्री मानकर प्रथम पसंद टीएससी गुरुकुल जेउटी एमे मासक मात्र 5999 टंका दे रहिबा खाइबा ट्यूशन फीस मेडिकल ओ इंजीनियरिंग टू एंट्रेंस पाई कोचिंग सुविधा उपलब्ध करें टीएससी गुरुकुल गोटपाटणा भुवनेश्वर।